ସବୁ କିଛି ଅସମ୍ଭବ। ସେଇଥିପାଇଁ ତ ନା ତାର ପ୍ରେମ। ଅଙ୍କିତା ଆରେ ବାବା ପାର୍ଟି ତ ଇଭିନିଂ ଅଛି ଏତେ ଶୀଘ୍ର ଆସିବ କଣ କରିଥାନ୍ତି? ମନେ ପଡ଼ିଲା ବୋଲି ଇଭିନିଂ ହବା ଆଗରୁ ମୁଁ ଚାଲି ଆସିବି। ଏନିୱେଜ୍ many happy returns of the day. Thank you. ତମେ ବହୁତ upset ଥିଲା ପରି ଲାଗୁଛ। ନାଇଁ କିଛି ନାହିଁ। କଥା କଣ କି ସେ ସାଙ୍ଗର ସହିତ ଟିକେ ଫୋନରେ ଝଗଡ଼ା ହେଇଗଲା ସେଇଥିପାଇଁ ମାଇଣ୍ଡ ଟିକେ ଅଫ୍ ହେଇଯାଇଛି। ଆରେ ବାବା ଆଜି ପୁଣି ଦିନରେ କଣ କି upset ହୁଏ? ଶୁଣ ସେ ଯିଏ ବି ହେଇଥାଉ ନା କାହିଁକି ତମେ ତାକୁ କଲ୍ କରିକି ସରି କହିଦିଅ। ଆରେ ବାବା ଛାଡ଼ ନା ସେ କଥା। ଆଚ୍ଛା ତମେ ତ କେତେବେଳେ ଆସିଲାଣି? କଣ କଫି ନା କୋଲ୍ଡ ଡ୍ରିଙ୍କସ୍? କିଛି ବି ନୁହେଁ। ଆଉ ଆଜି ହଉଛି ତମ ସ୍ପେଶାଲ ଡେ। ହଁ ତମ ସ୍ପେଶାଲ ଡେରେ ମୁଁ କେବଳ ତମକୁ ଟିକେ ଆଖି ପିରି ଦେଖିବି ଆଚ୍ଛା ଆଉ ତମକୁ ଗୋଟେ କିସ୍ ଦେବି। ଅଙ୍କିତା So